सिंह यूट्यूब चैनल रे आपण मानक स्वागत। हमर कि ग्रामीण डाक सेवक जीडीएस रो जाके ऑनलाइन रो एंगेजमेंट शेड्यूल आसी जाय अछि 2026 रो ताकि अप्लाई करा जायतिला तारे हमर प्रथम रो शेड्यूल बाहरी जायछि। आपण देखिबा पय जे कोनसी प्रोजेक्ट रे इंडिया पोस्ट हम ग्रामीण डाक जीडीएस देखि सर्च कर नियंतु। सर्च कला पर किछ समय प्रोजेक्ट में छाड़ दियंतु प्रोजेक्ट पर आपनको जीडीएस ऑनलाइन एंगेजमेंट रो ऑफिशियल वेबसाइट आसी जिवो। एबरा देखि पारुथिबे इंपोर्टेंट जो देखा है ग्रामीण डाक सेवक जीडीएस ऑनलाइन एंगेजमेंट शेड्यूल 1 जनवरी 2026 ता तळକୁ आपनको ଲେଖା ହେଇଥିବ ସର୍ଟେड କ୍ୟାଣ୍ଡିଡେଟ୍ शेड्यूल 1 ଜାନୁଆରୀ 2026 ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖା ଯାଉଥିବ ଏପଟେ ଆମ ଟୋଟାଲ ଆପଣଙ୍କୁ ଷ୍ଟେଟ୍ ଗୁଡ଼ା ଦେଖା ଯାଉଛି। ଆପଣ ଯେଉଁ ଷ୍ଟେଟ୍ ଆପ୍ଲାଏ କରିବେ ସେଟା ଯେହେତୁ ଆମର ଓଡ଼ିଶା ଆମର ଦେଖନ୍ତୁ ତା ଓଡ଼ିଶା ଉପରେ କ୍ଲିକ୍ କରନ୍ତୁ। ଓଡ଼ିଶାରେ କ୍ଲିକ୍ କଲା ପରେ लिस्ट ऑफ ସର୍ଟେड लिस्ट କ୍ୟାଣ୍ଡିଡେଟ୍ ଦେଖାଉଛି ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଗୁଡ଼ା ଗୋଟେ ପିଡିଏଫ୍ ଡାଉନଲୋଡ୍ ହେଇଯିବ। ଡାଉନଲୋଡ୍ କରିବା ପାଇଁ କହିବ ତ ଆପଣ ସେ ପିଡିଏଫ୍ଟିକୁ ଡାଉନଲୋଡ୍ କରାଇ ନିଅନ୍ତୁ। କହୁଛି ମୁଁ ଏ ପିଡିଏଫ୍ଟିକୁ ଡାଉନଲୋଡ୍ କରାଇ ନେଉଛି। ଡାଉନଲୋଡ୍ କଲା ପରେ ଆପଣଙ୍କୁ ଓପେନ୍ କରିନେବେ। ଓପେନ୍ କରିନେଲା ପରେ ଓପେନ୍ ଆମ ପିଡିଏଫ୍ଟି ଓପେନ୍ ହେଇଗଲା। ଆମ ଯାହା ଲେଖାଯାଇଛି जीडीएस ऑनलाइन एंगेजमेंट शेड्यूल 1 ଜାନୁଆରୀ 2024 ଓଡ଼ିଶା ସାର୍କେଲ लिस्ट 1 ଦେଖାଉଛି। ଆମର ଆସ୍କା ଡିଭିଜନରେ ଦେଖନ୍ତୁ ଆସ୍କା ଡିଭିଜନରେ ଆମର କଟଅଫ୍ କେତେ ଯାଇଛି 89 ଏସଟି ମାନଙ୍କର 89 ୟୁଆର୍ ର 96.5 ଏସଟି ର ପୁଣି 88.6 ଆସ୍କା ଡିଭିଜନର ତା ତଳକୁ ମଧ୍ୟ ଆସ୍କା ଡିଭିଜନ ଅଛି ଦେଖନ୍ତୁ ଆସ୍କା ଡିଭିଜନ 98 କଟଅଫ୍ ଯାଇଛି ଏବଂ ତା ତଳକୁ ଆପଣ ବଲାଙ୍ଗୀର ଡିଭିଜନରେ ଦେଇଛି ଆମର 94 ଯାଇଛି ଏସି ର ୟୁଆର୍ ର ଯାଇଛି ୟୁଆର୍ ମଧ୍ୟ 94 ପିଡବ୍ଲ୍ୟୁଡି ଏ କ୍ୟାଟେଗୋରୀର ଯାଇଛି ଆମର 87 एसटी रो 89 ता तळକୁ ଆପଣ ଦେଖିପାରିବେ। ବାଲେଶ୍ୱର ଡିଭିଜନରେ ଯାଇଛି ଆମର ୟୁଆର୍ ର 100 ୟୁଆର୍ ଛାଡ଼ନ୍ତୁ ସେଟା 100 ଆଉ ଗୋଟେ ୟୁଆର୍ ର ଆମର ଯାଇଛି 97 ଆଉ ଏସଟି ର 90.5 ଯାଇଛି ଆମ ଏସଟି ର ଯାଇଛି 90 ବହୁତ ହାଇ ଫାଇ କଟକ ଯାଇଛି। ତାପରେ ତା ତଳକୁ ହେଉଛି ବ୍ରହ୍ମପୁରରେ ମଧ୍ୟ 98 ୟୁଆର୍ ମାନଙ୍କର ଏସଟି ମାନଙ୍କର 89 ବ୍ରହ୍ମପୁରରେ ବି ବହୁତ କଟକ ଯାଇଛି। ତା ଭୁବନେଶ୍ୱର ଡିଭିଜନଟା ଆମର 95 ଯାଇଛି ୟୁଆର୍ ର एसटी रो ଯାଇଛି 95 एसटी 95 पिडब्ल्यूडी ମାନେ ଆମର ଫିଜିକାଲ ହ୍ୟାଣ୍ଡି ମାନେ ଯାଇଛି ତାଙ୍କ ମଧ୍ୟ 93 ଏ ହେଉଛି ଆମର ଭୁବନେଶ୍ୱର ଡିଭିଜନ। ତା ତଳକୁ କଟକ ଡିଭିଜନରେ ମଧ୍ୟ ଆମର ଏସି ର 93 ୟୁଆର୍ ର 95 ଏସଟି ର ଯାଇଛି 86 ଏଇଟା ଆପଣ ଦେଖିଦେବେ ପିଡିଏଫ୍ ଟିକେଟ ସମ୍ପୂର୍ଣ୍ଣ। ତା ତଳକୁ ଅଛି ଢେଙ୍କାନାଳ ଯାଇଛି ଆମର 94 ଏସଟି ର ଢେଙ୍କାନାଳ 93 ୟୁଆର୍ ର 94 ओबीसी ଯାଇଛି 96.6 ଏ ଢେଙ୍କାନାଳ ଡିଭିଜନ। ତା ତଳକୁ ରହୁଛି ଆମ ଢେଙ୍କାନାଳ ଡିଭିଜନ ଢେଙ୍କାନାଳ ପରେ ଯାଜପୁରରେ ଯାଇଛି ଆମ ଏସି ର 92 ଏସଟି ର 87 ୟୁଆର୍ ର 96 ओबीसी ମାନଙ୍କର ମଧ୍ୟ 94 ପିଡବ୍ଲ୍ୟୁଡି ର ବି କ୍ୟାଟେଗୋରୀରେ ଯାଇଛି ଆମ 76 ଏଇଠି କମ୍ ଯାଇଛି ଆମର ଯାଜପୁର ଡିଭିଜନରେ 76 ପିଡବ୍ଲ୍ୟୁଡି ବି କ୍ୟାଟେଗୋରୀର एसटी ମାନଙ୍କର 87 ଆଉ ଯାଜପୁର ଗଲା ପରେ ଆମ କଳାହାଣ୍ଡି ଯାଇଛି ଆମର ଓବିସି ର 93 ୟୁଆର୍ ର 93 ଏସଟି ର 89 ଫାଷ୍ଟ ଯାଇଛି ତା କଳାହାଣ୍ଡି ଡିଭିଜନ ଗଲା କଳାହାଣ୍ଡି ଆପଣ ମଧ୍ୟ ଦେଖିପାରିବେ ଆପଣ ଯଦି ଯେଉଁ ଡିଷ୍ଟ୍ରିକ୍ଟ ଯେଉଁ ଡିଭିଜନରେ ଆପ୍ଲାଏ କରିଥିବେ ସେ ଡିଭିଜନରେ ଆପଣ ଦେଖନ୍ତୁ କେତେ କଟଅଫ୍ ଯାଇଛି ଆପଣ ଜାଣିପାରିବେ। କୋରାପୁଟ ଡିଭିଜନରେ ଆମ 97 ୟୁଆର୍ ର ଓବିସି ର 93 ଏସଟି ର 95 ତା ତଳକୁ ରହିଛି ଆମ କୋରାପୁଟ ଡିଭିଜନ ହେଲା କୋରାପୁଟ ପରେ କୋରାପୁଟ ଦେଖିଦେବେ ଆପଣ ମାନେ ଆପଣ କୋଉଠି ପହଞ୍ଚିବେ ଫୁଲବାଣୀରେ ଆମର 92 ୟୁଆର୍ କ୍ୟାଟେଗୋରୀର ପିଡବ୍ଲ୍ୟୁଡି
ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ର ବି କ୍ୟାଟେଗୋରୀର 81, ST ମାନଙ୍କର 91, SCର 91.8। ଆପଣ ଟୋଟାଲ୍ ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖିପାରିବେ। ଆମ ରାଇରଙ୍ଗପୁର ଡିଭିଜନରେ UR ଯାଇଛି 93, STର 90, OBCର 92। ଏ ହେଉଛି ଆମ ମୟୂରଭଞ୍ଜର ରାଇରଙ୍ଗପୁର ଡିଷ୍ଟ୍ରିକ୍ଟ। ରାୟଗଡ଼ାରେ ଯାଇଛି ଆପଣ STର 93, SCର 90, OBCର 96। ଆପଣ ଦେଖିପାରୁଥିବେ ଫଟୋ ଆପଣ ଏ PDFଟିକୁ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କଲା ପରେ ସବୁ ଦେଖିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।